ଆସିଛୁ ପାରାଦ୍ୱୀପ ବୁଲିବା ପାଇଁ। ପାରାଦ୍ୱୀପର ଲୋକ ଏଇଟା ହେଉଛି ପାରାଦ୍ୱୀପ ସମୁଦ୍ର କୂଳ। ସମୁଦ୍ରକୁ ଯିବା ପାଇଁ ଏଇଟା ତାର ସବୁ ବାଲି ଥିଲା, ଏଠି ସବୁ ରାସ୍ତା ବନେଇ ଦେଇଛନ୍ତି। ଏଇଠି ଦେଖନ୍ତୁ କେତେ କାଉ ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତାରେ। ଏଇ ରାସ୍ତା ଗୁଡ଼ା ବହୁତ ସୁନ୍ଦର କରିଦେଇଛନ୍ତି। ଏଇଠି ଦେଖନ୍ତୁ ନା ସମୁଦ୍ର କୂଳକୁ ଯିବା ପାଇଁ ମାନେ ମାନେ ପୋଲ ଟାଇପ୍ର କରିଦେଇଛନ୍ତି କାଠରେ। ଆଗରେ ମାନେ ବାଲିରେ ଯିବା ପାଇଁ ପଡ଼ୁଥିଲା, ଏବେ ବାଲିରେ ଯିବା ପାଇଁ ପଡ଼ିବନି, ଏମିତି କାଠରେ ବନେଇ ଦେଇଛନ୍ତି। ମସ୍ତ ଲାଗୁଛି ଯିବା ପାଇଁ। ଆଉ ମୋ ପୁଅ ତ ବହୁତ ଦୁଷ୍ଟ, ତାକୁ ସମସ୍ତେ ଯାଉଛି ସମସ୍ତଙ୍କ ଦେହରେ ହାତ ଲଗାଇ ଦେଉଛି। ଆଉ ଏଠି ଦେଖନ୍ତୁ ଗୋଟେରେ ବସିଛି, ପୁରା ମସ୍ତି, ଟିକେ ବି ଡରୁ ନାହିଁ, ପୁରା ମାନେ ସେ ତ କହୁଛି ମୁଁ ଓହ୍ଲେଇବି ବି ନାହିଁ, ସେ କହୁଛି ମୁଁ ଏମିତି ବସିକି ରହିବି, ତାର ମସ୍ତି ପୁରା। ଆଉ ଏଠି ଲାଷ୍ଟରେ ଦେଖନ୍ତୁ ତାର ଗାଡ଼ି ଦେଖିଲେ ମାନେ ବହୁତ ଖୁସି, ସେ ଗାଡ଼ିରେ ବସିବ, ଟିକେ ତାକୁ ଭଲ ଲାଗିବ, ନହେଲେ କାନ୍ଦିବ। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଜୟ ଜଗନ୍ନାଥ।